ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁପୁନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏକ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ ଭାବୁଥିବେ ମୁଁ ଆଜି ଫାଷ୍ଟ ଷ୍ଟାର୍ଟିଂ ଭିଡ଼ିଓଟା ମୁଁ କ'ଣ ଗାଡ଼ିରୁ ଯିବାରୁ ଆରମ୍ଭ କରୁଛି। ତ ଫାଇନାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ଆଜି କୁଆଡ଼େ ଯାଉଛି। ତ ସାଙ୍ଗମାନେ ଫାଇନାଲି ମୁଁ ଆଜି ଯାଉଛି କଟକର ମଲ୍ଲିପୁର, ଯାହାକି ଆପଣମାନେ ପ୍ରାୟତଃ ଜାଣିଥିବେ ସେଟା ବାଣ ଫୁଟା ପାଇଁ ଫେମସ୍ ସେ ଜାଗାଟି। କ'ଣ ପାଇଁ ନା ବର୍ଷକୁ ଥରେ ଆମର ଠାକୁର ବାହାରନ୍ତି ଦଣ୍ଡଯାତ୍ରାରେ। ତ ସେଥିପାଇଁ ଆମେ ଆଜି ତ ଫାଇନାଲି ମୋ ଜୀବନ ଏଟା ଫାଷ୍ଟ ଏ ଜାଗାକୁ ଆସିବାରେ ଆମେ ଆଇଥିଲୁ କାହ୍ନୁ, ମୁଁ, ବୁଧନ, କଣ୍ଡୁରି ଭାଇ ଆଉ ମଙ୍ଗୁ ଭାଇ। ଆମେ 5 ଜଣ ଆସିଥିଲୁ। ଆମେ ଫାଇନାଲି ଆସି ରାତି 10ଟାରେ ଏଠାରେ ପହଞ୍ଚିଗଲୁ, ଗାଡ଼ି ଷ୍ଟାଣ୍ଡ କରିକି ପଳେଇ ଆସିଲୁ। କେତେ ସୁନ୍ଦର ଆରେଞ୍ଜମେଣ୍ଟ, କେତେ ସାରା ଲୋକ, ମୋ ଜୀବନରେ ବୋଧେ ଫାଷ୍ଟ ଟାଇମ୍ ଦେଖିଲି। ଆମ କେନ୍ଦ୍ରାପଡ଼ାର ରଥଯାତ୍ରାରେ ଯେତିକି ଲୋକ ନ ହୁଅନ୍ତି ଏଠାରେ ସେତିକି ଭିଡ଼। ତ ଏ ଜାଗାରେ ମାନେ ଠାକୁର ଦଣ୍ଡଯାତ୍ରା ହୁଏ, ଦେଖିପାରୁଥିବେ ଗଛଟି କୋଉ ଭାବରେ ମାନେ ଲୁକ୍ଟା କୋଉ ଭଳିଆ ଦେଖାଯାଉଛି। ତ ଫାଇନାଲି ଆମେ ଏମିତି ଆଗକୁ ଆଗକୁ ମାଡ଼ି ଚାଲିଲୁ। ଆଗରେ ଦେଖିପାରୁଥିବେ ଏଇ ଯେଉଁ ପ୍ଲେସ୍ଟା ଦେଖାଯାଉଛି ନୋ ଏଣ୍ଟ୍ରି ଯେଉଁ ଲେଖା ହେଇଛି, ଏ ଏବେ ଦେଖାଯାଉନି, ଏବେ ମାନେ ଅନ୍ଧକାର ଅଛି। ଆଉ କିଛି ସମୟ ପରେ ଏଠାରେ ବାଣ ଫୁଟିବା ଷ୍ଟାର୍ଟ ହେଇଯିବ। ତ ଫାଇନାଲି ବହୁତ ସାରା ବାଣ, ମିନିମମ୍ କୋଟି କୋଟି ଟଙ୍କାର ବାଣ ଏଠି ଫୁଟାଯାଏ। ମାନେ ଫୁଟାଯାଏ ନା କି କିଏ ଦେଇ ମାନେ ଇଏରୁ ଫୁଟାଯାଏ, ମନ୍ଦିର ଫଣ୍ଡରୁ ଫୁଟାଯାଏ ନା, ସେମିତି କିଛି ନାହିଁ। ଏଠି ମାନସିକ ଥାଏ, ମାନସିକ ବାଣ ଏଠାରେ ଫୁଟାଯାଏ। କ'ଣ ପାଇଁ ନା ଭକ୍ତମାନେ ଠାକୁରଙ୍କ ପାଖରେ କିଛିଟା ମାନସିକ ରଖନ୍ତି। ଆଉ ଆମ ରଘୁନାଥଜୀଉ ମନ୍ଦିରରେ ଆମ ମାନେ ଆମର ଯେଉଁ ହନୁମାନ ଠାକୁର ଅଛନ୍ତି, ଠାକୁର ତାଙ୍କ ମନସ୍କାମନା ପୂର୍ଣ୍ଣ କଲେ ଏଠାରେ ବାଣ ଫୁଟାଯାଏ। ଯିଏ ବାଣ ଯାଚିଥାନ୍ତି ତାଙ୍କ ପର୍ସନାଲ୍ ବାଣ ଆଣିକି ଦିଅନ୍ତି। ତାଙ୍କର ଆଗରେ ସବୁ ଅଫିସ୍ ଅଛି। ଏଟା ହେଉଛି ବ୍ଲକ୍ ନମ୍ବର 1। ଏଠାରେ ବହୁତ ସଂଖ୍ୟକ ବାଣ ଫୁଟାଯାଏ। ଆଗକୁ ଅଛି 3ଟା ଆଙ୍କର ବ୍ଲକ୍ ଅଛି, ସେ 3ଟା ବ୍ଲକ୍ରେ ବାଣ ଫୁଟାଯାଏ। ତ ଆଙ୍କର ପୁରା ଟୋଟାଲ୍ ଉପରେ ଏଇଟା ଏବେ ଗଭର୍ଣ୍ଣମେଣ୍ଟ କଷ୍ଟଡି ଉପରକୁ ପଳେଇଛି। ଗଭର୍ଣ୍ଣମେଣ୍ଟ ପୁରା ତାଙ୍କ ଲୋକମାନେ ପ୍ରପର୍ ୟୁନିଫର୍ମରେ ଏଠି ବାଣ ଫୁଟେଇବେ, ନା କି ଅନ୍ୟ ଲୋକ ତମେ ଚାହିଁଲେ ଯାଇକି ଯିଏ ମାନସିକ ରଖିଥିବ ସେ ବାଣ ଫୁଟେଇ ପାରିବେନି। ତ ତାଙ୍କ ଲୋକ ଅଛନ୍ତି, ତମେ ଡିପୋଜିଟ୍ କରିବ ବାଣ, ସିଏ ନେଇକି ବାଣ ଫୁଟେଇବେ। ଆଉ ଆଉ ଗୋଟେ କଥା ହେଲା, ଏ ଜାଗାକୁ ଯିଏ ବି ଆସିଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏ ମାହୋଲଟା କେଉଁ ଭଳିଆ ଥାଏ, ବାଣ ଫୁଟିଲା ପରେ ବି ଏ ମାହୋଲଟା କେଉଁ ଭଳିଆ ରହିଥାଏ, ଟିକେ ଯେମିତି ହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯେତେ ଜଣ ବି ମୋ ଭିଡ଼ିଓ ଦେଖୁଛନ୍ତି ଏ ଭିଡ଼ିଓ ମାଧ୍ୟମରେ ଜଣେଇବେ, କମେଣ୍ଟ ମାଧ୍ୟମରେ, ଏଇ ଭିଡ଼ିଓର କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଏପଟ ସାଇଡ଼୍ରେ ଦେଖିପାରୁଥିବେ ସବୁ ମୀନା ବଜାର ପଡ଼ିଛି, ବହୁତ ସାରା ଦୋକାନ ବଜାର ପଡ଼ିଛି। ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଲୁ, ଆମେ ଆଗକୁ ଆଗକୁ ଚାଲିଲୁ। ବର୍ତ୍ତମାନ ପାଇଁ ସବୁ ଜାଗା ବୁଲିବୁ। ଏଇଟା ହେଲା ସେକେଣ୍ଡ ବ୍ଲକ୍ଟା, ବି ବ୍ଲକ୍ଟା। ଫାଷ୍ଟ ହେଲା ଏ ବ୍ଲକ୍ ଗଲା, ଏଇଟା ବି ବ୍ଲକ୍ଟା। ତ ଆଗରେ ଅଫିସ୍ ଅଛି, ସବୁ ଗୋଟା ଗୋଟା ବ୍ଲକ୍ର ଗୋଟା ଗୋଟା ଅଫିସ୍ ଥାଏ ୟାର। ସେ ଅଫିସ୍ରେ ବାଣ ଡିପୋଜିଟ୍ କଲେ, ଏଇଟା ଦେଖିପାରୁଥିବେ ଇଏ ତାଙ୍କର ଗୋଟେ ଅଫିସ୍। ଏଇ ଯେଉଁ ଭକ୍ତମାନେ ସବୁ ଏ ଅଫିସ୍ ଆଗରେ ଭିଡ଼ ଲଗେଇଛନ୍ତି, ସେ ବାଣ ଡିପୋଜିଟ୍ କରିବା ଲାଗି ଏଠାରେ ଭିଡ଼ ଲଗେଇଛନ୍ତି। ତ ଆମେ ଏମିତି ଆଗକୁ ଆଗକୁ ମାଡ଼ି ଚାଲିଲୁ। ବର୍ତ୍ତମାନ ପାଇଁ ଆମେ ଚାଲିଲୁ ମୀନା ବଜାର ବୁଲି। ତ ଫାଇନାଲି କଣ୍ଡୁରେଇ ଆଉ ବୁଧନ ତାର ଆଗରେ ମାଡ଼ି ଚାଲିଛନ୍ତି। ଆମେ ଆମର ମୁଁ ହେଇ ଦେଖିପାରୁଥିବି ଲୋ ବୋପା, ମୁଁ, କାହ୍ନୁ ଆଉ ମଙ୍ଗୁନା ଆମେ ଆମର ପଛରେ ଚାଲିଛୁ। କଣ୍ଡୁରି ଆଇତେ ଯେଉଁ ହସ, ଓଃ। ତାପରେ ଫାଇନାଲି ମଙ୍ଗୁନା କହିଲା ଟିକେ ଆମେ ଯିବା ତୀର ଖେଳିବା। ତାର କ'ଣ ଏମିତି ଇଚ୍ଛା ହେଲା ଟିକେ ତୀର ଖେଳିବାକୁ, ସେ ଦେଖୁନା ଆଗେ ଯାଇ ପେଟେଇ ପଡ଼ିଲାଣି। ତା ଭାଇ ସହିତ କଥାବାର୍ତ୍ତା ହେଉଛି, ଭାଇ ମୁଁ ତୀର ମୁଁ ପକେଇବି, ଯଦି ପଇସା ମୁଁ ଥୋଇବି ତାହେଲେ ମୁଁ ପକେଇବି। ତାର ତୀର ଖେଳ ଦେଖୁନ, ପୁରା ଲକ୍ଷ ଟଙ୍କାରେ କିନ୍ତୁ ଅଲଗା ପ୍ରକାର। 100 ଟଙ୍କା ପକେଇଛି, କିନ୍ତୁ ଆମେ ଭାବିଲୁ 100 ଟଙ୍କା ପକେଇଛି, ଦେଖିଲା ବେଳକୁ 100 ଟଙ୍କାରୁ କହିଛି 20 ଟଙ୍କା ମୋର ରହିଛି। ଫାଷ୍ଟ ପକେଇଲା ବଡ଼ ଘରେ ପକେଇଛି, ବଡ଼ ଘରେ ପକେଇଛି। ବଡ଼ ଘର ମାନେ ଯାହାର 7 ଉପରକୁ ଯଦି ପଡ଼ିବ ତାହେଲେ ବଡ଼ ଘରେ। ଆମର ବଡ଼ ଘର ଫାଇନାଲି ଉଠିଗଲା। ଆମେ ଭାବିଲୁ 100 ଟଙ୍କା ବଦଳରେ 200 ଟଙ୍କା ମିଳିବ ନା ଆଉ। ଦେଖିଲା ବେଳକୁ 20 ଟଙ୍କା ଦେଇଛି, ସେ ଭାଇ 120 ଟଙ୍କା ଦେଲା ବେଳକୁ କହୁଛି ଆଉ 100 ଟଙ୍କା ଦେଉନ। ଏତେ ଗାଁଚାଲିଆ ଟୋକାଟା ଇଏ।
ତାପରେ ବୁଧନ କହିଲା ନାଇଁ ନାଇଁ ସେ 20 ଟଙ୍କା ଆମେ ଜିତିଛେ ଚାଲ ପଳେଇବା। ଆଉ ଅଧିକ ଲୋଭ କଲେ ସବୁ ପଳେଇବ। ତାପରେ ଆମ ମନ ଆଉ ଛାଡ଼ୁ ନଥାଏ। ସେ ତାପରେ ଫେର କହୁଛି ଆଉ ଗୋଟେ ଜାଗାକୁ ଆଇଲା, କହୁଛି ଫେର ମାନେ ଆଙ୍କର ସିଷ୍ଟମଟା ଏଇଭଳିଆ କି ମାନେ ଟୋଟାଲ ଉପରେ ଏ ଲାଇନରେ ଟୋଟାଲ ଉପରେ ଆମର ପଡ଼ିଛି ମାନେ ତୀର ଖେଳ। ମାନେ ଲସି ଦୋକାନ ଗୋଟେ ସାଇଡ଼ରେ, ଖାଇବା ଦୋକାନ ଗୋଟେ ସାଇଡ଼ରେ, ପୁରା ସିଷ୍ଟମେଟିକରେ ଆଙ୍କ କମିଟି ମେମ୍ବର ମାନଙ୍କୁ ଧନ୍ୟବାଦ କି ମାନେ ପୁରା ପ୍ରଫେକ୍ଟ ସିଷ୍ଟମେଟିକରେ ପକେଇଛନ୍ତି। ବୁଧନ ତାର କହୁଛି ମଙ୍ଗୁ ତାର ତୀର ଖେଳୁଛି। ବୁଧନ କହୁଛି କି ମୁଁ ଦେଖୁଛି ସେ କ'ଣ ସବୁ ପ୍ରୋସେସରେ କେଉଁ ପ୍ରୋସେସରେ ଖେଳୁଛି। ବୁଧନ ପୁରା ଲକ୍ଷ୍ୟରେ ଅନେଇଛି ତାର। ତ ଫାଇନାଲି ଏଇ ଜାଗାକୁ ଆଇଲୁ ତୀର ଖେଳିବାକୁ। ସେ ଭାଇଟା ଟିକେ ପକଉଥିଲା ବୋଲି ଆଉ କାହାର ମନ ଲାଗିଲାନି ତୀର ପକେଇବାରେ, ତ ଆମେ ପଳେଇଲୁ। ଇଚ୍ଛା ହେଲାନି ଆଉ ଖେଳିବାକୁ, ବୁଧନ ତାର ନେଇଯାଉଥାଏ। ତାପରେ ଫେର ଆଉ ଗୋଟେ ଜାଗାରେ ଆସି ପକେଇଲୁ। ଯେଉଁ 20 ଟଙ୍କା ଆଣିଥିଲୁ ଜିତିଥିଲୁ, ସେଇ 20 ଟଙ୍କା ଟିକେ ପକେଇବାକୁ ଇଚ୍ଛା ହେଲା, ଫେର ପକେଇଲୁ। କିନ୍ତୁ ସିଏ କ'ଣ ଆଉ ରହିବ? କହନ୍ତିନି ମାନେ କଳା ଧନ କେବେ ପାଖରେ ରହେନା, ଇଏ ହେଉଛି ସେୟା। ପରିଶ୍ରମ ଫଳ ନିଜ ପାଖରେ ରହିବ, କିନ୍ତୁ ବିନା ପରିଶ୍ରମରେ ଯେଉଁ ଧନଟା ଅର୍ଜନ ହୋଇଥାଏ, ସେ ଧନ କେବେ ପାଖରେ ରହିନଥାଏ। ତ ଫାଇନାଲି ତୀର ପକେଇଥିଲୁ, ସାନ ଘରେ ମାରିଥିଲା ମଙ୍ଗୁନା, ତାର ହାରିଗଲା। 10 ଟଙ୍କାଟା ଲଗେଇଥିଲା, 10 ଟଙ୍କା ହାରିଗଲା। ତାପରେ ଭାରି ମନ ଦୁଃଖ ହେଲା। ଫେର କହୁଛି ଆଉ ଥରେ ପକେଇବି, ଫେର ଆଉ 10 ଟଙ୍କା ପକେଇଲା। 20 ଟଙ୍କା ଜିତିକି ଆଇଥିଲା, ଫେର ଆଉ 10 ଟଙ୍କା ପକେଇଲା। ପକେଇଲା ବେଳକୁ ଦୁଇଟା ଏକାଥରେ ପକେଇଛି, ସିଏ ବି ପଳେଇଲା। ସାନ ଘରେ ପକେଇଥିଲା, ସିଏ ବି ପଳେଇଲା। କିଛି ଲାଭ ନାହିଁ। ଯେଉଁ 20 ଟଙ୍କା ଆଇଥିଲା ସେଇ 20 ଟଙ୍କା ଲସ୍ ହେଇଗଲା। ଫାଇନାଲି ଆମେ ଚାଲୁ ବଜାର ବୁଲିବାକୁ ଦେଖିବାକୁ। ବାଟରେ ଆସୁ ଆସୁ ଦେଖା ହେଇଗଲା ଆମର ଟାଟୁ ପଡ଼ିଛି। ଭାଇମାନେ ପୁରା ଘେରିକି ଅଛନ୍ତି, ହାତରେ ଟାଟୁ କରିବେ, ଯାହାକୁ କୁହନ୍ତି ଚିତା ଫୁଟାନ୍ତି ହାତରେ। ମାନେ ମୁଁ ବହୁତ ଆଡ଼େ ଶୁଣିଛି କି ମାନେ ମଲା ବେଳେ କୁହନ୍ତି କି କିଛି ସାଙ୍ଗରେ ନ ନେଇଗଲେ ଏଇ ଚିତାଟାକୁ ସାଙ୍ଗରେ ନେଇଯାଆନ୍ତି। ଚିତା ଫୁଟାଇବାଟା ବହୁତ ଭଲ, ବାକି ସ୍କିନ୍ ପ୍ରତି ବହୁତ ପ୍ରୋବ୍ଲେମ୍ ଅଛି। ଯିଏ ବି ଫୁଟଉଛନ୍ତି ଟିକେ ଦେଖି ଚାହିଁ ଫୁଟାନ୍ତୁ। ତାପରେ ଆଗକୁ ଆମେ ମାଡ଼ି ଚାଲିଲୁ। ଦେଖୁଥିଲୁ ଦୁଇ ସାଇଡ଼୍ରେ ବଜାର, ଏମିତି ବଜାର ବୁଲାବୁଲି ଭିତରେ ଆମେ ଆଗକୁ ମାଡ଼ି ଚାଲିଲୁ। ଲୋକ ଭାଇମାନେ ଦେଖିପାରୁଥିବେ ଲୋକ କେଉଁ ଭଳିଆ ଲୋକ ଅଛନ୍ତି। ଜାଗାର ମାହୋଲ କେଉଁ ଭଳିଆ। ଆଗରେ ଦେଖା ହେଇଗଲା ଆମର ଟ୍ୟୁବଲାଇଟ୍ରେ ଭାଇ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଚଢ଼େଇ। ମଙ୍ଗୁ ନା ତାର ଯେଉଁଠି ଦେଖୁନ, କହୁଛି ଏଇ ଦେଖୁନ, ହଁ ତାର ଦେଖୁଥାଏ, ତାର କାନୁ ତାର ଗୋଟାଟା ଟେକି ନେଉଥାଏ। ସେ କହୁଛି କି ମୋ ପାଇଁ ଗୋଟେ ନେବି। ସେ ଆଗକୁ ତାର କ'ଣ ବାହା ହେବ ସେ ଭାବିଲାଣି। ବାହା ହେଲେ ତା ସ୍ତ୍ରୀର ଗୋଟେ, ତାର ଗୋଟେ, ସେ ତାର ଭାବିଛି ତା ସ୍ତ୍ରୀ ପାଇଁ ନେବ ଗୋଟେ, ସିଏ ଗୋଟେ ନେବ। ଦୁଇଟା ତାର ଦେଖୁଥିଲା। ଏମିତି ଦେଖିକି ଭାଇ ସହିତ ଏମିତି ମଜାମସ୍ତି କରି ସେ ଭାଇ କହୁଛନ୍ତି କି ଯଦି ନେବ ଦୁଇଟା ଗୋଟେ ସେଟ୍ରେ, ସେମିତି ଅଲଗା ଅଲଗା କଲର୍ ନେଇପାରିବନି। ଆଉ ଯୋଡ଼ା କହିଲେ 50 ଟଙ୍କା। ଆମକୁ ଭଲ ଲାଗିଲାନି, ଆମେ ପଳେଇ ଆଇଲୁ। ଏମିତି ବୁଝିକି ଗୋଟେ ଟାଇମ୍ ପାସ୍ କରିଦେଲୁ ଭାଇଙ୍କ ସହିତ ଟିକେ ଆଉ। ତାପରେ ଆଗକୁ ମାଡ଼ି ଆଇଲୁ। ବଜାରରେ ମାନେ ସବୁ ଜିନିଷ ଏ ଜାଗାରେ ମିଳିବ। ସବୁ ଜିନିଷ ଯାହା ଖୋଜିବେ, ଖାଇବା ଠାରୁ ଆରମ୍ଭ କରି ତା ମଝିରେ ତାଙ୍କର ବୁଧନର ମଙ୍ଗୁନାର ତାର ମାଡ଼ଗୋଳ ହେଲେ। ହେଇ ଇଠେଇଁ କ'ଣ ଏଇଟା ଭାବିଲ କ'ଣ ଗାଁ? କାନ ଦେଖୁନ କି ହସ, ତା ଦାନ୍ତ, ଓଃ। ତିନି ଭାଇ ତାଙ୍କର ମିଶିଗଲେ। ମୁଁ ମୋର ଏପଟେ କ୍ୟାମେରା ଧରିକି ମୋର ଭିଡ଼ିଓ କରୁଛି। କ'ଣ କହିବ, ଛାଡ଼, ଦୈବ ଦୁର୍ଘଟଣା। ଆଗକୁ ଏମିତି ଚାଲୁ, ଏମିତି ବୁଲାବୁଲି କଲୁ। ଚାଲନ୍ତୁ ଦେଖିବେ। ମାନେ ମୁଁ ଭାବୁଛି ଏଠି ମାନେ ଯେଉଁମାନେ ସବୁ ଦୋକାନ କରୁଛନ୍ତି ତାଙ୍କର ଗୋଟାଏ ଦିନକରେ ପ୍ରବଳ ଲାଭ ହୋଇଥିବ। ଆପଣମାନେ ବି ଭିଡ଼ିଓ ଦେଖି ଜାଣିପାରୁଥିବେ, ମାନେ ସବୁ ଦୋକାନ ପାଖରେ ଭିଡ଼। ବର୍ତ୍ତମାନ ଏପଟ ସାଇଡ଼୍ରେ ପଳେଇ ଆଇଲା ଲସି ଦୋକାନ। ମାନେ ଦେଖିପାରୁଥିବେ କେଉଁ ଦୋକାନ ଆଗରେ ବି କେଉଁ ଗୋଟାଏ ଲୋକ, ମାନେ କେଉଁ ଦୋକାନ ଗୋଟାଏ ଦୋକାନ ଆଗରେ ବି ଲୋକ ଫାଙ୍କା ନାହାନ୍ତି। ଏମିତି ଆମେ ବୁଲାବୁଲି କଲୁ। ସବୁ ମାନେ ପଡ଼ିଆରେ ଯେତେ ଦୋକାନ ହୋଇଥିଲା ସବୁଆଡ଼େ ବୁଲିକିରି ସେ ଦୋକାନ ସାଙ୍ଗରେ ଟିକେ ଗପିକି ପଳେଇ ଆଉଛୁ। କିନ୍ତୁ ଗୋଟାଏ ଜିନିଷ ଆମ ଛୁଆ କେହି ଆଣୁନାହାନ୍ତି। ପାଖରେ ପଇସା ଥିଲେ ସିନା ହେବ। ଖାଲି ଯାଇକି ଗପି ଦେଇ ପଳେଇ ଆଉଛୁ, ଗୋଟା ଟାଇମ୍ ପାସ୍ ହେଇଯାଉଛି। ବୁଲାବୁଲି କରିବୁ। ଆମେ ପ୍ରକୃତରେ ଆଇଥିଲୁ ଏ ବାଣ ଫୁଟା ଦେଖିବାକୁ। ଆଉ ଠାକୁର କେମିତି ଦଣ୍ଡଯାତ୍ରା, ଠାକୁର କେମିତି ବାହାରୁଛନ୍ତି ଦେଖିବାକୁ। ଏମିତି ବୁଲାବୁଲି କରି ଆମେ ପଳେଇ ଆଇଲୁ। ପୁରା ଥକି ଗଲୁ ବୁଲି ବୁଲି।
ଟିକେ ଆସିଲୁ ବସିଲୁ ଗୋଟେ ଜାଗାରେ ପଡ଼ିଆ ମଝିରେ ଆମେ ବସିଲୁ। ଏପଟେ ବି ବହୁତ ସାରା ଲୋକମାନେ ବଇଛନ୍ତି, ସିଏ ବି ଆମ ଭଳିଆ ବୁଲିବାଲି ଥକି ପଡ଼ିଥିବେ ଆଉ। ଦେଖନ୍ତୁ ଏମାନେ ତାଙ୍କର ଫୋନ୍ରେ ଗପିବାରେ ବ୍ୟସ୍ତ, ମୁଁ ଏପଟେ ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ କଣ୍ଡୁରିଆ ତ ତା ଜୀବନ ସାରା ସେ ଫୋନ୍ ଛାଡ଼ିଲାନି। କଣ୍ଡୁରିଆ କି ଆପଣମାନେ ଭଲ ଭାବେ ଜାଣିଥିବେ, ଯିଏକି ଆମର SS ଭେରାଇଟି ଷ୍ଟୋରର ଓନର୍। କାହ୍ନୁ ତାର ଶୋଇ ପଇଲାଇଁ, ତାର କିଛି ନାହିଁ, ସେ ମାଟି ଧୂଳିରେ ଶୋଇପଡ଼ିଛି। ଗୋଟେ କୁକୁର ମୁତିକି ଯାଇଥିଲା, ସେ ତା ଉପରେ ଶୋଇପଇଲା। ଇଏ ଦେଖୁନ ମୋ ଗୋଡ଼ ଉପରେ ତାର ଶୋଇକି ତାର ରିଲ୍ସ ଦେଖୁଛି। ଆଉ ଏଠି ଏମିତିଆ ଜାଗା, ମାନେ ନେଟ୍ ବି ଟୋଟାଲ୍ ଉପରେ ଚାଲୁନି। ମୁଁ ଆଉ କ'ଣ କରିବି, ବାଧ୍ୟ ହୋଇ ଭିଡ଼ିଓ କରୁଛି। ମୋବାଇଲ୍ ତ ଦେଖି ହେବନି, ଭିଡ଼ିଓ ମୋର ବସି କରୁଛି। ବୁଧନ ତାର ଗପୁଛି, କାହ୍ନୁ ଦେଖୁନ କି ହସ ତାର। କଣ୍ଡୁରି ହେଇକି ତାର ଖେସା କରୁଛି ସିଏ। ସିଏ ତାକୁ କହୁଛି, ଇଏ ତ ଏଇ ତା ଗାଲରେ ହାତ ମାରିଦେଲାଣି। ପୁରା ଗଲୁଆ ଟୋକାଟା ଅଛି। ତାପରେ ଏମିତି ବସିକିରି ବୋରିଂ ଲାଗିଲା, ଆମେ କହିଲୁ ଚାଲ ଯିବା କ'ଣ ଖାଇକି ଆସିବା। ଆମେ ଚାଲୁ ଖାଇବା ବର୍ତ୍ତମାନ ଆଣିକି ଆଇଲୁ, ବସିକିରି ଏଇଠି ଫେର ଆସି ବସିକି ଖାଇବୁ। ଖାଇକି ଆମେ କହିଲୁ ଠାକୁର ଦର୍ଶନ କରିବାକୁ ଯିବା। ବାଣ ଫୁଟିଆ ଦେଖନ୍ତୁ ଗୋଟା ଗୋଟା ଷ୍ଟାର୍ଟ ହେଇଗଲା। ଏଟା ଜଷ୍ଟ ଟେଲର, ଆଗକୁ ସିନେମା ବାକି ଅଛି। ଏପଟେ ଦେଖିପାରୁଥିବେ ସାପ ବାଣ ସବୁ ବନ୍ଧା ହେଇକି ଥୁଆ ହେଇଛି। ସାପ ପୁରା ଯେମିତି ସାପ ବାଣ ଆମେ ଛୋଟବେଳେ ଫୁଟେଇଥାଉ। ମାନେ ମୁଁ କହୁଛି ବା ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଏତେ ସାରା ବାଣ ଫୁଟେଇବାର ଦେଖିଲି। ମୋ ଜୀବନରେ ମାନେ ଏତେ ବର୍ଷ ହେଇଗଲା, ମୁଁ କେବେ ଛୋଟବେଳୁ ଏତେ ସାରା ବାଣ ଫୁଟାଏ। ଦୀପାବଳିରେ ବି ଆମ ଗାଁରେ ବି ଏତେ ବାଣ ଫୁଟା ହେଇନଥିବ ଏଇ ଜାଗାରେ ଯେତିକି ବାଣ ଫୁଟା ହେଉଛି। ଲୋକ ଦେଖିବେ ଧୀରେ ଧୀରେ ଲୋକ ବଢ଼ିଆ ଲାଗିଛନ୍ତି। ମାନେ ଲକ୍ଷ ଲକ୍ଷ ଲୋକ, ମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କର, ମାନେ ଆମ ପ୍ରଭୁଙ୍କର ଦାଣ୍ଡ ଯାତ୍ରା ଦେଖିବା ପାଇଁ। ଆମେ ଚାଲୁ ମନ୍ଦିର ଆଡ଼େ ଟିକେ ଦର୍ଶନ କରିବା ଠାକୁରଙ୍କୁ, ଯାହା ପାଇଁକି ଏତେ ସବୁ ଆରେଞ୍ଜମେଣ୍ଟ ହେଇଛି ଯେଉଁ ଠାକୁରଙ୍କ ପାଇଁ। ଆମେ ଚାଲୁ ମନ୍ଦିରକୁ ଟିକେ ଯିବୁ, ଦର୍ଶନ କରିବୁ, ଟିକେ ପ୍ରସାଦ ହେରିକା ପାଇବୁ, ଭୋଗ ହେରିକା ଟିକେ ଘର ପାଇଁ ନେବୁ। ଦେଖିପାରୁଥିବେ ହନୁମାନ ଯେଉଁ ଆମ ଗାଁରେ ଯେଉଁ ସବୁ ମାନେ ହନୁମାନ ଆସନ୍ତି ବୁଲିବାକୁ, ଭିକ୍ଷା କରିକି ଯେଉଁ ନିଅନ୍ତି, ସେମାନେ ବି କିଛି ମାନସିକ ରଖିଥାନ୍ତି। ଏଇଠୁ ସେ ମାନସିକ ରଖିକି ଏଇ ସ୍ଥାନରୁ ମୁଖା ନେଇକି ଯାଆନ୍ତି ଗାଁ ସବୁ ବୁଲିବା ପାଇଁ। ତ ଫାଇନାଲି ଦେଖୁଥିବେ କେତେ ସାରା ଲୋକ ଯାଉଛନ୍ତି ସବୁ ଠାକୁର ଦର୍ଶନ କରିବାକୁ। ଆମେ ଫାଇନାଲି ଆସି ପହଞ୍ଚିଗଲୁ ଆମ ରଘୁନାଥଜୀଉଙ୍କ ମନ୍ଦିର ପାଖରେ। ଦେଖୁଥିବେ କେତେ ସୁନ୍ଦର ଭାବରେ ମନ୍ଦିରକୁ ମଧ୍ୟ ସଜା ହେଇଛି। ଏଟା ହେଉଛି ଆମ ଠାକୁରଙ୍କର ଯଜ୍ଞ ଘର, ଏପଟ ଆମ ବାଁ ସାଇଡ଼୍ ରହିଲା। ଆମେ ବର୍ତ୍ତମାନ ପାଇଁ ଚାଲିଲୁ, ଚପଲ ଖୋଲି ଆମେ ଟିକେ ଗୋଡ଼ ଧୋଇ ଠାକୁରଙ୍କ ଭିତରକୁ ପ୍ରବେଶ କରିବୁ। ଠାକୁରଙ୍କୁ ଟିକେ ଦର୍ଶନ କରିବୁ। ଦେଖିପାରୁଥିବେ ଲେଖା ହେଇଛି ଶ୍ରୀ ଶ୍ରୀ ରଘୁନାଥଜୀଉ ମନ୍ଦିର। ଆମେ ବର୍ତ୍ତମାନ ପାଇଁ ଏବେ ମନ୍ଦିର ଭିତରକୁ ଯିବୁ। ଆପଣ ଭାବୁଥିବେ ଏତେ ସାରା ଲୋକ ଏ ମନ୍ଦିର ବାହାରେ ଭିଡ଼ କ'ଣ ପାଇଁ, ଗଣ୍ଡଗୋଳ ହେଉଛି କି? ନା ନା, ଯଦି ସେମିତି କିଛି ଭାବୁଛନ୍ତି ତାହେଲେ ଆପଣଙ୍କ ଧାରଣା ଭୁଲ। ମନ୍ଦିର ବାହାରେ ଏତେ ସଂଖ୍ୟକ ଭକ୍ତମାନେ କ'ଣ ପାଇଁ ଠିଆ ହେଇଛନ୍ତି, ଆମେ ମନ୍ଦିର ଭିତରେ ଦର୍ଶନ କରି ଆସିଲା ପରେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଫାଇନାଲି ଆମେ ମନ୍ଦିର ଭିତରକୁ ଏଇଠି ଗୋଡ଼ ହରିକା ଟିକେ ଧୋଇ ମନ୍ଦିର ଭିତରକୁ ଚାଲିଲୁ। ଦେଖିପାରୁଥିବେ ଠାକୁରଙ୍କ ଗେଟ୍ଟା କେଉଁଭଳି ସୁନ୍ଦର ଭାବରେ ଫୁଲରେ ସଜା ହେଇଛି। ବୁଧନ ମଙ୍ଗୁନା ତାର ମାଡ଼ି ଚାଲିଛନ୍ତି ଆଗରେ, ଦର୍ଶନ ଆଗେ କରିବେ ବୋଲି। ତ ଫାଇନାଲି ଆମେ ମନ୍ଦିର ଭିତରକୁ ଆସିଲୁ। ମନ୍ଦିର ଭିତରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ କେତେ ଭକ୍ତମାନେ ମନ୍ଦିର ଭିତରେ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଦେଖନ୍ତୁ ମୁଁ ଚାରିପଟ ବୁଲେଇକି ଦେଖାଉଛି ଠାକୁରଙ୍କ ମନ୍ଦିରଟା କେଉଁଭଳି ସୁନ୍ଦର ଦେଖାଯାଉଛି। କେତେ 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 ସାରା ଲୋକ ଭକ୍ତମାନେ ଆସୁଛନ୍ତି, କେତେ କେଉଁଠୁ ଆସୁଛନ୍ତି। ମାନେ ନନା ଆସିକି ମୋ ଠେଇଁ ଟିକେ ଚନ୍ଦନ ଲଗେଇଦେଲେ। ତ ମୋର ଟିକେ କ୍ୟାସ୍ ନଥିଲା ମୋ ପାଖରେ, ମୁଁ ନନାଙ୍କୁ ଅନଲାଇନ୍ କରିଥିଲି। ଅନଲାଇନ୍ କରି ଠାକୁରଙ୍କୁ ଦର୍ଶନ କରିକି ବର୍ତ୍ତମାନ ପାଇଁ ଆମେ ରିଟର୍ଣ୍ଣ କରିବୁ। ତ ଫାଇନାଲି ଦେଖିପାରୁଥିବେ ଠାକୁରଙ୍କ ମୂର୍ତ୍ତିଟା ମୁଁ ଦେଖାଉଛି। ତ ଦେଖନ୍ତୁ ଠାକୁର ତ ଉଠିଗଲେଣି, ମାନେ ବାହାନକୁ ପଳେଇଲେଣି। ଦେଖିପାରିବେ ଆଗକୁ ଆଗକୁ ଭିଡ଼ିଓ ଅଛି, ଆଗ ଭିଡ଼ିଓ ଦେଖିପାରିବେ। ଠାକୁର ବିମାନକୁ ଉଠିଗଲେଣି, କାରଣ ଭଗବାନ ଦଣ୍ଡଯାତ୍ରାରେ ଯିବେ। ତ ଫାଇନାଲି ଏଠି ଠାକୁରଙ୍କ କତିରେ ମାନସିକ ଦୀପ ଜଳାଯାଏ। ଏଠି ଦେଖିପାରୁଥିବେ ଏ ଭାଇ କିଏ, ଇଏ ହେଉଛନ୍ତି ରାବଣ। ରାବଣର ବେଶ ଧରିଛନ୍ତି, ତାଙ୍କ ମୁଖା ବି ଏଠି ରଖାହେଇଛି 10 ମୁଣ୍ଡ। ତ ଫାଇନାଲି ଆମେ ପଳେଇ ଆସିଥିଲୁ। ଯେଉଁ କହୁଥିଲି ବାହାରେ ଏତେ ସଂଖ୍ୟକ ଲୋକ ଭିଡ଼ କ'ଣ ପାଇଁ, ଏଥିପାଇଁ
ଶୁଣନ୍ତୁ କେତେ ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ ହେଉଛି ଏବଂ ମାନେ ଆମ ଖଞ୍ଜଣି କୀର୍ତ୍ତନ ସାହାଯ୍ୟରେ ଓଡ଼ିଶୀ ନୃତ୍ୟ ତାଙ୍କ ତାଳେ ତାଳେ କରାଯାଉଛି। ତ ଦେଖନ୍ତୁ। ତ ଫାଇନାଲି ଦେଖିପାରୁଥିବେ ଠାକୁର ବର୍ତ୍ତମାନ ଏଇ ସ୍ଥାନରେ ଅଛନ୍ତି। ତ ଏବେ ଠାକୁରଙ୍କୁ ଦୀପ ଆଳତି ସହିତ ନିଆଯିବ ଆମ ଦଣ୍ଡଯାତ୍ରାରେ। ତ କେତେ ସୁନ୍ଦର ଭାବେ ସଜା ହେଇଛି ଦେଖିପାରୁଥିବେ। ତ ନନାମାନେ ଏଇଠି ମନ୍ତ୍ର ପାଠ କରୁଛନ୍ତି। ତ ଫାଇନାଲି ଆଉ କିଛି ସମୟ ପରେ ଆମ ଠାକୁର ବାହାରିଯିବେ ଭକ୍ତମାନଙ୍କୁ ଆଶୀର୍ବାଦ ଓ ଦେଖା କରିବା ପାଇଁ। ମାନେ ବର୍ଷକୁ ଥରେ ଠାକୁର ତାଙ୍କ ମନ୍ଦିରରୁ ବାହାରି ଭକ୍ତମାନଙ୍କୁ ଆଶୀର୍ବାଦ କରିବା ପାଇଁ ଗାଁ ଦାଣ୍ଡରେ ବୁଲନ୍ତି। ତ ଫାଇନାଲି ଏତେ ସୁନ୍ଦର ଓଡ଼ିଶୀ ଡ୍ୟାନ୍ସ ହେଉଥିଲା। ତ ସେଠୁ ମାନେ ଆଖି ତ ହଟୁନଥିଲା ମୋର। ଆଉ କ୍ୟାମେରା ତ ମୋର ସବୁବେଳେ ମାନେ ଏପଟେ ଭିଡ଼ିଓ କଲାବେଳକୁ ସେଇ କୀର୍ତ୍ତନ କତିକି ପଳାଉଥିଲା ମୋ କ୍ୟାମେରା। ଦେଖିପାରୁଥିବେ କେତେ ଲୋକମାନେ ଦେଖୁଥିଲେ ସେ ଜାଗାରେ। ତ ଆମେ ଫାଇନାଲି ଠାକୁରଙ୍କ କତିରୁ ପଳାଇ ଆସିଥିଲୁ। ବାଟରେ ଆସିଲା ବେଳେ ଭାଇମାନେ ତାଙ୍କର ମାନେ କିଛି ଖୁସି ବନେଇବା ପାଇଁ ଏଠି ଏଇ ଯେଉଁ ଖୁସିଟା ତାଙ୍କର ପ୍ରତିବର୍ଷ ହୁଏ। ବହୁତ ସାରା ଡିଜେ ବଡ଼ ବଡ଼ ବ୍ରାସ୍ ପାର୍ଟି ଆସିକି ଏଠାରେ ଭାଇମାନେ ଦେଖିପାରୁଥିବେ ପୁରା ଫୁଲ୍ ଦମରେ ନାଚୁଛନ୍ତି ଭାଇମାନେ। ତ କେତେ ସୁନ୍ଦର ଏ ପରିବେଶ, କେତେ ସଂଖ୍ୟକ ଲୋକ ବହୁତ ଆସି ମୋ ଜୀବନ ଆଜି ଏଠି ଆସି ମୋର ଜୀବନଟା ଧନ୍ୟ ହୋଇଗଲା। ତ ଫାଇନାଲି ଆମେ ସେଠି ଡିଜେ ସାଉଣ୍ଡରେ ଆଉ ଭଲ ଲାଗିଲାନି ଏତେ ସମୟ। ଆମେ ପୁଣି ପଳାଇ ଆସିଲୁ ସେଇ ମୀନା ବଜାର ଆଡ଼େ। ତ ଆଉ ଟିକେ କ'ଣ ଖାଇବା ପିଇବା କରିବା ଲାଗି ଆମେ ପଳାଇ ଆସିଲୁ। ତ ଆଗକୁ ଚାଲୁ। ତ ଦେଖିପାରୁଥିବେ ମୋର କେଉଁ ଭଳିଆ ଲୁକ୍ଟା ଅଛି। ଟିକେ ଯାଇ ଚନ୍ଦନ ଫନ୍ଦନ ମାରିଦେଇ ମନ୍ଦିର ପାଖରେ ସକେ ତ ମୁଁ ପୁରା ଭକ୍ତ ଭଳିଆ ଦେଖାଯାଉଛି। ମୁଁ ବି ଜାଣିଥିବେ ମୁଁ ମୋ ହନୁମାନଙ୍କୁ ମାନେ ବହୁତ ଭଲ ପାଏ। ବହୁତ ମାନେ ମୋ ଜୀବନ ଠାରୁ ବି ମୁଁ ଅଧିକ ଠାକୁରଙ୍କୁ ଭଲ ପାଏ। କାହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଏ ମୋ ହନୁମାନ ଠାକୁରଙ୍କୁ। ତ ଫାଇନାଲି ଆଜି ଠାକୁରଙ୍କ ଦର୍ଶନ ପାଇଲି। ତ ବହୁତ ଖୁସି ଲାଗିଲା। ବାଣ ଫୁଟିବା ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଠାକୁର ଯେତେ ପାଖକୁ ଆସିବେ ସେତେ ସଂଖ୍ୟକ ଅଧିକ ବାଣ ଫୁଟିବ। ଇଏ ଏପର୍ଯ୍ୟନ୍ତ କିଛି ବି ଫୁଟିନି। ଏଇଟା ବି ବ୍ଲକରେ ହାଲକା ହାଲକା ବାଣ ଫୁଟୁଛି। ଆଉ ଆମେ ଆସି ବସି ପଡ଼ିଥିଲୁ ଏ ବ୍ଲକରେ। ଏ ବ୍ଲକରେ କେତେବେଳେ ବାଣ ଫୁଟିବ ଆରମ୍ଭ ହେବ। ତ ସେଇଆକୁ ଅପେକ୍ଷା କରି ବସିଥିଲୁ। ଏ ବ୍ଲକର ବାଣ ଫୁଟା କେତେବେଳେ ଷ୍ଟାର୍ଟ ହେବ। ଏବେ ଗୋଟା ବାଣ ଫୁଟୁଛି। ଦେଖିପାରୁଥିବେ ସ୍କାଏ ସଟ୍ କେମିତି ଫୁଟୁଛି। ପୁରା ଆକାଶକୁ ପୁରା ରଙ୍ଗୀନ କରିଦେଉଛି। ବହୁତ ପୋଲିସ କଷ୍ଟଡି ଭିତରେ ବାଣ ଫୁଟା ଯାଉଛି। ମାନେ ଏଠି ଦେଖିପାରୁଥିବେ ବ୍ୟାରିଗେଟ୍ ସବୁ ବୁଲିଛି। ବ୍ୟାରିଗେଟ୍ ବାହାରେ ସବୁ ଲୋକ ରହିବେ। କାହିଁକିନା ବାଣ ବହୁତ ମାନେ ବାଣଟା ଏତେ ସହଜ କଥା ନୁହଁ। ତ ବହୁତ ଡେଞ୍ଜରିୟସ୍ ଜିନିଷଟା ବାଣ। କାଳେ ମାନେ ଭୁଲ ଭାଲରେ ଯଦି ବାଣଟା ଆମ ଆଡ଼କୁ ଛିଟକିଯିବ, ସେଥିପାଇଁ ବ୍ୟାରିଗେଟ୍ ଭିତରେ ବାଣ ଫୁଟା ହେଉଛି। ବାହାରେ ଦେଖିଥିବେ ହଜାର ଭକ୍ତମାନେ ଠାକୁରଙ୍କୁ ଦେଖି ସାରି ଆସି ବାଣ ଫୁଟା ପାଖରେ ଅପେକ୍ଷା କରୁଛନ୍ତି। ସମସ୍ତଙ୍କ ହାତରେ କିନ୍ତୁ ଗୋଟା ଫୋନ୍ ଧରିକି ତାଙ୍କର ଭିଡ଼ିଓ ଚଲାଇଛନ୍ତି। ଦେଖିପାରୁଥିବେ ସାଇଡ଼ରେ କେଉଁ ଭଳିଆ ଭାବରେ ବାଣ ଫୁଟୁଛି। ତ ଆଗକୁ ଦେଖନ୍ତୁ କେଉଁ ଭଳି ଭାବରେ ଏଇ ସ୍କାଏ ସଟ୍ ଆଉଟ୍ଟା ଗଲା। ଆଗକୁ ସବୁ ମେସିନ୍ ବାଣ ଗୁଡ଼ାକ ଅଛି। ସେଇଗୁଡ଼ାକ ଫୁଟିଲେ ବହୁତ ମଜା ଲାଗେ। ଦେଖିପାରୁଥିବେ ଗୋଟା ତାଙ୍କର ସ୍କାଏ ସଟ୍ ଏବେ ଭାଇମାନେ ଫୁଟେଇ ଚାଲିଛନ୍ତି। ତ ଆପଣ ଏବେ ବାଣ ଫୁଟାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ କେଉଁ ଭଳି ଭାବରେ ବାଣ ଫୁଟୁଛି।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ମାନେ କେତେ ସାରା ବାଣ ଫୁଟା ହେଉଛି। ମୁଁ ଏଇଠି ଟିକେ ଭିଡ଼ିଓଟିକୁ ସ୍ପିଡ଼ କରିଦେଲି କାହିଁକିନା ବହୁତ ଲଙ୍ଗ ଭିଡ଼ିଓ ହେଇଯାଉଛି, ସେଥିପାଇଁ ଟିକେ ସ୍ପିଡ଼ କରିଦେଲି। ଆ ପରେ ପରେ ଦେଖିବେ ଆମର ମାନେ ଯେଉଁଟା ମେସିନ୍ ବାଣ କୁହାହେଉଛି, ଯେଉଁଟା ମେସିନ୍ ଦ୍ୱାରା ଫୁଟୁଛି ରିମୋଟ୍ ଦ୍ୱାରା, ସେ ବାଣ ବର୍ତ୍ତମାନ ପାଇଁ ଫୁଟା ହେବ। ସେଇଟା ପୁରା ସ୍ଲୋ ମୋସନରେ ପୁରା କ୍ଲିଅର୍ ଭାବେ ଦେଖାଯିବ। କେତେ ସୁନ୍ଦର ଲାଗୁଥିଲା ସେ ପରିବେଶଟି। ହଁ, ଆପଣମାନେ ବି ଯିଏ ଯାଇଛନ୍ତି ଟିକେ କମେଣ୍ଟ କରି ଜଣେଇବେ। ଯେଉଁମାନେ ବି ନ ଯାଇଛନ୍ତି ଆର ବର୍ଷକୁ ନିହାତି ଯିବେ, ନିହାତି ଦେଖିବେ। ଫାଇନାଲି ମେସିନ୍ ବାଣ ଫୁଟା ହେଇଗଲା ଦେଖ। ତ ଗାଈ ଦେଖିପାରୁଥିବେ ଏଇ ଯେଉଁ ମେସିନ୍ ବାଣର ଯେଉଁ ଫୁଟା ହେଲା, ମାନେ ସବୁ ବାଣକୁ ଏ ବାଣ କାଟିଦେଲା। ଦେଖିପାରୁଥିବେ ସବୁ ଦିଗକୁ ବାଣ ପୁରା ଯାଉଛି। ପୁରା ଏତେ ସୁନ୍ଦର ଲାଗୁଛି, ମାନେ ସେ ଜାଗାଟା ପୁରା ଲାଇଟିଂ ହେଇଯାଉଛି। ମାନେ ଏ ବାଣ ଯଦି ଆପଣଙ୍କ ଏରିଆରେ କେଉଁଠି ଫୁଟିଥାଏ ଟିକେ କମେଣ୍ଟ କରି କହିବେ ତ। ମାନେ ଦେଖିପାରୁଥିବେ କେଉଁ ଭଳି ଭାବରେ ପରିବେଶଟା କେଉଁ ଭଳିଆ ଭାବରେ ଲାଗୁଛି। ଅବଶ୍ୟ ଆମର ଟିକେ କ୍ଷତି ପହଞ୍ଚଉଛି ନା କି ଆମ ବାୟୁମଣ୍ଡଳ ଟିକେ ପ୍ରଦୂଷଣ ହେଉଛି, ଧୂଆଁ ଅଧିକ ହେଉଛି। ବାକି ଭଗବାନ କୃପାରୁ ସବୁ ଠିକ୍ ହେଇଯିବ। କିନ୍ତୁ ଠାକୁରଙ୍କର ଗୋଟେ ନିୟମ ଅଛି କି ପ୍ରତିବର୍ଷ ଏଠି ମାନେ ଲକ୍ଷାଧିକ ଟଙ୍କାର ବାଣ ଫୁଟେ। ଆପଣ ଏଇ ବାଣ ଯେତିକି ଫୁଟିଛି ଜାଣିପାରୁଥିବେ କେତେ ଟଙ୍କା ଖର୍ଚ୍ଚ ହେଇଥିବ, ମାନେ କେତେ ଟଙ୍କାର ବାଣ ଏଠି ଫାଟୁଥିବ। ଆପଣ ଅନୁମାନ କେତେ ବି ଟିକେ କମେଣ୍ଟ କରି ଜଣେଇବେ ଯେ କି ଏତିକି ଅନୁମାନ ମୋର ଅଛି, ଏତିକି ଟଙ୍କାର ବାଣ ଫୁଟିଥିବ। ଯେତିକି ଦେଖିଲେ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଟିକେ କମେଣ୍ଟ କରି ଜଣେଇବେ। ତ ଫାଇନାଲି ଦେଖିପାରୁଥିବେ ଆଗରେ ଯେଉଁ ବାଉଁଶ ପୋତା ହେଇଛି ସେଟା ହେଉଛି ଚକ୍ରି ବାଣ। ସେ ହେଉଛି ବହୁତ ଡେଞ୍ଜରିୟସ୍ ବାଣଟା। ମାନେ ଏତେ ଜୋର ଘୁରିବ କି ସେ ପୁରା ଛତା ଭଳିଆ ହେଇଯିବ। ଆଗକୁ ଭିଡ଼ିଓରେ ଦେଖିପାରିବେ। ବାଣ ଫୁଟିବାର ମାନେ ରହସ୍ୟଟା ମୁଁ ଆପଣଙ୍କୁ ଜଣାଉଛି। ମାନେ ଯେଉଁ ଜାଣିପାରୁଥିବେ ଆପଣଙ୍କ ସବୁ ଗାଁକୁ ମଧ୍ୟ ଯାଆନ୍ତି, ଯେଉଁ ହନୁମାନ ଠାକୁର ଆମର ଯାଆନ୍ତି ମାନେ ମୁଖା ପିନ୍ଧିକି, ଏଇଠି ତାଙ୍କ ମୁଖା ପୂଜା ପାଏ। ଏଇଠୁ ସେ ମାନସିକ ରଖନ୍ତି। ସେଇ ମାନସିକ ଅନୁସାରେ ସେ 12 ବର୍ଷ ପାଇଁ ମୁଖା ପିନ୍ଧିକି ବୁଲନ୍ତି। ତ ବହୁତ ଦୁଃଖଦାୟକ କଥା। ତାଙ୍କ ମାନସିକ ସେ କ'ଣ ବି ରଖିପାରନ୍ତି, କିଛିଟା ଅସୁବିଧା ହେଇଥିଲେ ବି ଏମିତି ମାନସିକ ରଖନ୍ତି। ତ ସେଟା ଅଲଗା କଥା। କିନ୍ତୁ ଖାଲି ପାଦରେ ଖରାଦିନେ ବୁଲିବାଟା ସହଜ କଥା ନୁହେଁ। ତ ସେ ହନୁମାନ ଗେଟଅପ୍ ଧରିକି ବୁଲନ୍ତି। ଯାହା କିଛି ଘର ଘର ବୁଲି ଭିକ୍ଷା ସଂଗ୍ରହ କରନ୍ତି, ସେଇ ପଇସା ଆଣି ଠାକୁରଙ୍କ ପାଖରେ ପକାନ୍ତି। ଆଉ ନିଜର ଖାଇବା ପିଇବା ଅଛି। କିନ୍ତୁ ଘରେ ସେତିକି ଦିନ ପର୍ଯ୍ୟନ୍ତ, ଯେତିକି ଦିନ ମାନେ ଏଠି ଦଣ୍ଡଯାତ୍ରା ନ ସରିଛି ସେତିକି ଦିନ ପର୍ଯ୍ୟନ୍ତ ସେ ଘରେ ଶୋଇବେନି, ବାହାରେ ଶୋଇବେ। ବହୁତ ତାଙ୍କର ମାନେ ରେଷ୍ଟ୍ରିକ୍ସନ୍ ବହୁତ ଅଛି। ମାନେ ମାନସିକ ଅନୁସାରେ ସେ କାମ କରନ୍ତି। ସେଇ ମାନସିକର ଆଜି ହେଉଛି, ଏଇଟା ହେଉଛି ଶେଷ ଦିନ। ଯାହାକି ମାନେ ଏଇଠି ଠାକୁର ବାହାରକୁ ଆସନ୍ତି, ଭକ୍ତମାନଙ୍କୁ ଦେଖା ଦିଅନ୍ତି। ତ ମାନେ ତାଙ୍କ ପଞ୍ଚାୟତ ସାରା ବୁଲନ୍ତି। ଆମେ ତ ଠାକୁର ବୁଲିବା ଟାଇମ୍ର ଏତେ ଭିଡ଼ ଯିଏ ମାନେ ଭିଡ଼ିଓ କରିପାରିଲୁନୁ। ଆପଣ ଦେଖିପାରୁଥିବେ ବାଣ ଏପର୍ଯ୍ୟନ୍ତ ବି ଫୁଟା ପାଇନି। ମାନେ ବାଣ ସକାଳ ଯାକେ ଫୁଟା ପାଏ। ବର୍ତ୍ତମାନ ଆମେ ଏବେ ଯେଉଁ ସୁଟିଂ ହେଉଛି, ଏବେ ରାତି ପାଖାପାଖି 2ଟା ହେଇଗଲାଣି। ଆମେ 2ଟାରେ ଏସବୁ ଭିଡ଼ିଓ କରୁଥିଲୁ। ଏଇ ଯେଉଁ ସ୍କାଏ ସଟ୍ ହେରିକା ଫୁଟୁଛି ଆମେ ଦେଖୁଥିଲୁ। ତ 2ଟା ବେଳେ ବି ଦେଖିପାରୁଥିବେ କେତେ ସାରା ବାଣ ଫୁଟୁଛି। ମାନେ ସେମିତି ଫୁଟି ଚାଲେ। ଏଥରଟା ଟିକେ କମ୍ ବାଣ ଅଛି। ବାକି ମୁଁ ତ ଏଇ ବର୍ଷ ଫାଷ୍ଟ ଯାଇଥିଲି। ବଡ଼ ଭାଇ ହେରିକା ସବୁ ଯାଇଥିଲେ ଯେଉଁ, ସେମାନେ କହିବା ଅନୁସାରେ କି ମାନେ ଆଗରୁ ଆଠାରୁ ଆହୁରି ଅଧିକ ବାଣ ଫୁଟେ। ଏଥରଟା ଟିକେ ଏ ବ୍ଲକରେ କୁଆଡ଼େ ଅଧିକ ବାଣ ଫୁଟୁଛି, ବି ବ୍ଲକରେ ବି ଏତେ ନାହିଁ। ବାକି ଆଗରୁ ମାନେ ସବୁ ବ୍ଲକରେ ପୁରା ଅଧିକ ସଂଖ୍ୟକ ବାଣ ଫୁଟେ, ଆଠାରୁ ଅଧିକ।
ଲୋକ କହିବା କଥା ଆଉ ଭାଇମାନେ ବି କହିବା କଥା। ବାକି ଇଏ ବି ମୋ ଅନୁସାରେ ମୋ ଜୀବନରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଏତିକି ବାଣ ଫୁଟା ମୁଁ ଦେଖିଛି। ମୋ ଜୀବନରେ ବି ମୁଁ ଏତିକି କେବେ ବାଣ ଫୁଟା ଦେଖିନି। ତ ଫାଇନାଲି ଦେଖନ୍ତୁ ମାନେ ପୁରା ହାର୍ଟ ହେଇଯାଉଛି ମାନେ ଇଏରେ ଦେଖନ୍ତୁ। ଏଇ ଯେଉଁ ଏଇଟା ହେଉଛି ମେସିନ୍ ବାଣଟା। ଦେଖନ୍ତୁ କୋଉ ଭଳିଆ ଲୁକ୍ ଦେଉଛି ସେ ପୁରା ପୁରା ଯେମିତି ରକେଟ୍ ଗଲା ଟାଇପ୍ର ଦେଉଛି। ଆଉ ସାଉଣ୍ଡ ବି ପୁରା ଅଲଗା ପ୍ରକାର ଥିଲା। ତ ଫାଇନାଲି ଏବେ ବାଣ ଫୁଟା ଦେଖନ୍ତୁ। ଗପିଲେ ଅଧିକ ହେଇଗଲେ କହିବେ ହେ ଗପୁଛି ବସିକି ଅନର୍ଗଳ। ଦେଖନ୍ତୁ ବାଣ ଫୁଟା। ଡିଜେ ତ ସେପଟେ ବାଜୁଛି ବୋଲି ମାନେ ବାଣର ଆୱାଜ କିଛି ଶୁଭା ଯାଉନି। ବାକି ଆପଣ ତ ଜାଣିପାରୁଥିବେ ଏପଟେ ଗୋଟେ ଷ୍ଟାର ଚକ୍ରି ବାଣ ଫୁଟିଲା। ଦେଖିପାରୁଥିବେ କେଉଁ ଟାଇପ୍ର ଷ୍ଟାର ହେଇକି ପୁରା ଘୁରୁଛି। ତାପରେ ଆପଣ ଆଗକୁ ଦେଖିବେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାପରେ ଆମର ଚକ୍ରି ବାଣ ହେଇ ଫାଇନାଲି ଚକ୍ରି ବାଣ ଫୁଟିଲା। ଦେଖନ୍ତୁ ମାନେ କେଉଁ ରେଟ୍ର ପୁରା ଛତା ଟାଇପ୍ର ସେ ପୁରା ବୁଲୁଛି। ମାନେ ବହୁତ ଦୂରକୁ ପୁରା ଛିଟକଉଛି ତା ମାନେ ନିଆଁଟା ଦେଖିପାରୁଥିବେ। ଲୋ ବୋପା ମାନେ ପାଖରେ ଠିଆ ହେବା ଏ ଭାଇମାନେ ଯେଉଁ ଦେଖନ୍ତୁ ଡ୍ରେସ୍ କୋଡ଼୍ ପୁରା ପିନ୍ଧିଛନ୍ତି। ଏ ରେଡ଼ିୟମ୍ ବି ଲାଗିଛି ଉପରେ ବି ଡ୍ରୋନ୍ ହେରିକା ବହୁତ ସାରା ଡ୍ରୋନ୍ ଉଡ଼ଉଛନ୍ତି ଭାଇମାନେ। ମାନେ କହୁଛି ବା ବ୍ଲଗର ମାନେ ବହୁତ ବ୍ଲଗର ଆସିକି ମାନେ ଏଠାରେ ଭିଡ଼ିଓ ହେରିକା କରୁଛନ୍ତି। ଏଇ ସେପଟେ ଦେଖନ୍ତୁ ଆମର ମାନେ କୁନି କୁନି ପିଲାମାନେ ସେ ଗାଡ଼ିରେ ତାଙ୍କର ରାମ ଲକ୍ଷ୍ମଣ ହେଇକି ସେ ଗାଡ଼ିରେ ତାଙ୍କର ଚାଲିଛନ୍ତି। ତ ଫାଇନାଲି ଦେଖିପାରୁଥିବେ ଆମର ଏପଟେ ବାଣ ଫୁଟା କେଉଁ ପ୍ରୋସେସ୍ରେ ଚାଲିଛି। ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ମାନେ ଠାକୁର ଏ ବାଟେ ଦେଇ କ୍ରସ୍ କରିବେ ମାନେ ବାଣ ଫୁଟା ବନ୍ଦ ହବନି। ମାନେ କହିବାକୁ ଗଲେ ମୁଁ ତ ଏତେ ଲୋକଙ୍କ ଠାରୁ ବେଶୀ କଥା ବୁଝିନି। ଦେଖନ୍ତୁ ଏକାଥରେ 3ଟା ଛତା ଫୁଟିଲା କେଉଁ ଭଳିଆ ଲୁକ୍ଟା ଦେଖାହେଉଛି ଦେଖନ୍ତୁ। ମାନେ ଠାକୁର ଆସିବେ ମାନେ ବାଟରେ ତ ବାଣ ଟୋଟାଲ ଉପରେ ବନ୍ଦ ହବନି ସେମିତି ଫୁଟା ଚାଲିଥିବ। ତ ଏଇଟା ବହୁତ ବର୍ଷରୁ ହେଇଆଇଛି। ତ ପରମ୍ପରାକୁ ଭାଇମାନେ ବଞ୍ଚେଇ ରଖିଛନ୍ତି। ଏ କମିଟି ମାନେ ଏଇ କମିଟି ଲୋକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ବଡ଼ର ଫଙ୍କସନ୍ ଆୟୋଜନ କରୁଛନ୍ତି। ଦେଖିପାରୁଥିବେ ଫାଇନାଲି ଆମେ ବାଣ ଫୁଟା ଦେଖି ପଳେଇ ଆସିଲୁ। ତ ଫାଇନାଲି ଠାକୁରଙ୍କୁ ଦେଖିପାରୁଥିବେ ଠାକୁର ଆମର ପୁରା କାନ୍ଧରେ ଭକ୍ତମାନେ ଠାକୁରଙ୍କୁ କାନ୍ଧେଇ କାନ୍ଧେଇ ନଉଛନ୍ତି। କେତେ ସୁନ୍ଦର ଭାବେ ଠାକୁରଙ୍କର ଇଏ ସଜା ଯାଇଛି। ତ ଫାଇନାଲି ମାନେ ବହୁତ ଜାମ୍। ତ ଆମେ ଏଇଠି ରହିପାରିଲୁନୁ ଅଧିକ ସମୟ। ତ ଏପଟେ ଦେଖନ୍ତୁ ଏଇ ହନୁମାନ ମାନେ ସବୁ ଆସନ୍ତି ମୁଖା ପିନ୍ଧିକି। ଗାଁ ଗାଁ ବୁଲି ଭିକ୍ଷା ସଂଗ୍ରହ କରନ୍ତି ଆଜି ତାଙ୍କର ଶେଷ ଦିନ। ତ ଆଗକୁ ଆମେ ତ ଆଉ ତ ଭିଡ଼ିଓ କରିପାରିଲୁନୁ ଆଉ ଅଧିକ ସମୟ ରହିପାରିଲୁନୁ ରାତି 3ଟା ହେଇଗଲାଣି ତଥାପି। ତ ଆମକୁ ତ ବିଦାୟ ନେବାକୁ ପଡ଼ିବ। ଘରକୁ ଯେହେତୁ ଯିବୁ ଆମ ଘର ଏଇଠୁ ହେଲାଣି 40 କିଲୋମିଟର ବାଟ। ତ ରାତି 3ଟାରେ ମନ ଭିତରେ ଭୟ ବି ଅଛି। କାଳେ ବାଟରେ କିଏ ଅଟକେଇ ଦେବ କିନ୍ତୁ ଏ ଜାଗା ଛାଡ଼ି ଯିବାକୁ ଆମର ଟୋଟାଲ ଇଚ୍ଛା ନଥିଲା ଦେଖିପାରୁଥିବେ। ରାଧାକୃଷ୍ଣ ତାପରେ ଏପଟେ ପଛରେ ଯେଉଁ ଅଛନ୍ତି 10 ଭୁଜ ମାନେ କିଏ ଜାଣିପାରୁଥିବେ ରାବଣ। ଯାହା ହଉ ଏତେ ସୁନ୍ଦର ସଜସଜ୍ଜା ଏତେ ମାତ୍ରାରେ ଲୋକ ଦେଖିକି ବହୁତ ଖୁସି ଲାଗିଲା। ତ ଫାଇନାଲି ଆଜି ଏଇଠୁ ବିଦାୟ ନେବାକୁ ହେବ। ତ ଏଇ ଛୋଟ କ୍ରିଏଟରର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ପସନ୍ଦ ଲାଗିଥାଏ ତ ଗୋଟେ ଛୋଟ ଲାଇକ୍ କରିବେ। ଯଦି ବି କିଛି ମୋର ଭୁଲ ଥାଏ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ସେଥିପାଇଁ ତ ଭୁଲ ତ ସମସ୍ତଙ୍କର ଥାଏ ଯେମିତି ହେଲେ ବି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜି ପାଇଁ ଏତିକି ରହିଲି ଜୟ ଜଗନ୍ନାଥ।